Hello, good morning everybody. ଆଜି ମୁଁ ସକାଳୁ ସକାଳୁ ଷ୍ଟେସନ୍ ବାହାରିଗଲି। ସେଠି ଦେଖିଲି ଆମ ଜାତୀୟ ତିରଙ୍ଗା ବଢ଼ିଆ ଶାନରେ ଉଡ଼ୁଛି ଆକାଶରେ। ବହୁତ ଦେଖି ବହୁତ ଖୁସି ଲାଗିଲା, ବହୁତ ବଢ଼ିଆ ଲାଗିଲା, ନିଜକୁ ବହୁତ ପ୍ରାଉଡ଼୍ ଫିଲ୍ ହେଲା। ତାପରେ ଟିକେ ପରେ ମୋ ଟ୍ରେନ୍ ଆସିଲା, ବାସ୍ ଟ୍ରେନ୍ରେ ବାହାରିଗଲି ନିଜ ଡ୍ୟୁଟି। ଆସନ୍ତୁ ଦେଖିବା ମୁମ୍ବାଇ ଟ୍ରେନ୍ କେତେ ଭିଡ଼ ରହୁଛି। ଜାଗା ମିଳୁନଥିଲା ପଶିବା ପାଇଁ, ବହୁତ କଷ୍ଟରେ ପଶି ପଶି ପଳେଇଲି। ସେଠୁ ଓହ୍ଲେଇଲି। ଓହ୍ଲେଇ ସାରିଲା ପରେ ବହୁତ ଲମ୍ବା ରାସ୍ତା ଥିଲା। ଲମ୍ବା ରାସ୍ତା ପାର କରିସାରିଲା ପରେ ଦେଖିଲି ଭାଜି ମାର୍କେଟ, ମାନେ ଏଇ ପରିବା ମାର୍କେଟ। ପରିବା ମାର୍କେଟରେ ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ପରିବା ସବୁ ଅଛି। କୋବି, ଲଙ୍କା, ପିଆଜ, ଗାଜର। ଏଠି ଆମର ଗାଁରେ ଯେଉଁଗୁଡ଼ା ସାରୁ ପତ୍ର ମିଳେ ଏଠି ବି ଅଛି, କିନ୍ତୁ ଏଠି ଲୋକ ତାକୁ ପଇସା ଦେଇକି କିଣନ୍ତି। ଆମ ସେଠି ଗାଁରେ ମାଗଣା ମିଳେ, କିନ୍ତୁ ଏଠି ଏତେ ପଇସା ଦେଇକି କିଣୁଛନ୍ତି। ଆମ ଗାଁରେ ବିଲକୁ ଗଲେ ତ ମାଗଣା ମାଗଣା ଜିନିଷ ମିଳେ ସବୁ। ଏଠି ଦେଖନ୍ତୁ ଟମାଟୋ କେତେ ଥୁଆ ହେଇଛି, ଓ ମାଇ ଗଡ଼୍। ତାପରେ ଏପଟେ ଦେଖିବା, ଏପଟେ ବି ପରିବା ମାର୍କେଟ। ପରିବା ମାର୍କେଟ, ପରିବା ମାର୍କେଟ ସରିଲା ବେଳକୁ ଟିକେ ଆଗକୁ ଗଲୁ ଆମେ। ଗଲାବେଳକୁ ଦେଖିଲୁ ଏଠି ଗୋଟେ ଅଙ୍କଲ କ'ଣ କରୁଛନ୍ତି ଦେଖନ୍ତୁ। ସିଏ ସବୁ ଆମେ ଯେତିକି ନୁଙ୍ଗୁରା କରୁଛୁ ସେ ସବୁ ସଫା କରୁଛନ୍ତି ଅଙ୍କଲ। ଦେଖ, ଧନ୍ୟବାଦ ଅଙ୍କଲ ଆପଣଙ୍କୁ। ଚାଲ ଏଠୁ ଏବେ ପଳେଇବା। ଆମେ ଆସିଲୁ ଏବେ ଡି ମାର୍ଟ। ଡି ମାର୍ଟରେ ମୋତେ ଗୋଟେ ଟିଫିନ୍ ବକ୍ସ ନେବାର ଥିଲା। ଟିଫିନ୍ ବକ୍ସ ମୁଁ ଦେଖିଲି, କିନ୍ତୁ ମୋତେ ଏତେ ଖାସ୍ ଲାଗିଲାନି। ତାକୁ ବହୁତ ଥର, ଦୁଇ ଚାରି ଥର ଦେଖିଲି, କିନ୍ତୁ ପ୍ରାଇସ୍ ଥିଲା ବହୁତ ହାଇ, 400 ଟଙ୍କା। ମୋ ପାଖରେ ତ ଏତେ ପଇସା ନଥିଲା, ସେଥିପାଇଁ ମୁଁ ଚାଲ ଆଉ ନେବାନି। ତ ଆଗକୁ ଗଲି। ଆଗକୁ ଯାଇ ଦେଖିଲି ମୁଁ ପକୁଡ଼ି ଖାଇବାରେ ମୋତେ ଭାରି ମନ, ସେଥିପାଇଁ ମୁଁ ଝାଞ୍ଜରା ନେବାକୁ ଦେଖିଲି। ଏଠି ଇଏ ବି ବହୁତ ରେଟ୍, 200 ଟଙ୍କା, ଏତେ କଷ୍ଟରେ ନେଇ ହେବନି। ଚାଲ ଆଉ ଆଗକୁ ଦେଖିବା ଆଉ କ'ଣ ଅଛି ଡିମାର୍ଟରେ ସବୁ। ଏଠି ଦେଖନ୍ତୁ ସବୁ ତାୱା ଅଛି। ଆଉ ଭାବୁଥିଲି ଗୋଟେ ତାୱା ନେବି, କିନ୍ତୁ ପସନ୍ଦ ଆସିଲାନି। ମୁଁ କହିଲି ନା, ଏତେ ବଡ଼ ନେଇ କିଛି ଲାଭ ନାହିଁ, ଗୋଟେ ଛୁନି କୁନି ତାୱା ନେବି। ସେଠୁ ମୁଁ ଆଗକୁ ପଳେଇଲି, ଦେଖିବା ଆଗରେ କ'ଣ ଅଛି। ଦେଖିବା ସବୁ ଡିମାର୍ଟରେ ଆଜି। ଏଠି ଗଣପତି ବାପାଙ୍କ ମୂର୍ତ୍ତି ଅଛି। ଦେଖନ୍ତୁ କି ସୁନ୍ଦର ଦେଖାଯାଉଛନ୍ତି ଗଣପତି ବାପା, କେତେ ବଢ଼ିଆ ଦେଖାଯାଉଛନ୍ତି। ଗଣେଶ ଠାକୁର ଛୋଟ ଛୋଟ ମୂର୍ତ୍ତି ସବୁ। କାଲି ଗଣପତି, ଆଉ ସମସ୍ତଙ୍କୁ ହାପି ଗଣେଶ ପୂଜା। ଚାଲନ୍ତୁ ଦେଖିବା। ମୋର ଗୋଟେ, ମୋତେ ଗୋଟେ ବ୍ୟାଗ୍ ଦେଖିବାର ଥିଲା। ମୋ ବ୍ୟାଗ୍ଟା କାହିଁକି ଛିଣ୍ଡି ଯାଇଛି, ମୁଁ ଗୋଟେ ନୂଆ ବ୍ୟାଗ୍ ନେବାର ଥିଲା। ଚାଲନ୍ତୁ ଦେଖିବା ବ୍ୟାଗ୍ ସେକ୍ସନ୍ରେ କେତେ ବଢ଼ିଆ ବଢ଼ିଆ ବ୍ୟାଗ୍ ଅଛି ଆଉ ତା ପ୍ରାଇସ୍ କ'ଣ ସବୁ। ଏଠି ସବୁ କପ୍ ପ୍ଲେଟ୍ ଲାଗିଛି, ଏଠି ସାଇଡ଼୍ରେ ଲଗେଜ୍ ଅଛି। ଏଠି ଦେଖନ୍ତୁ ସବୁ ଖେଳନା ଆଉ ପେନ୍ ଷ୍ଟାଣ୍ଡ, ଗ୍ଲୁ ବଗେରା ସବୁ ଅଛି ଛୋଟ ଛୁଆମାନଙ୍କର। ଏ ଦେଖନ୍ତୁ ଆସିଗଲା ଆମର ବ୍ୟାଗ୍ ସେକ୍ସନ୍। ଏଥର ଆମେ ଦେଖିବା ବ୍ୟାଗ୍ ଦେଖିବା। ମୋତେ ଗୋଟେ ଏଥିରୁ ଗୋଟେ ବହୁତ ବଢ଼ିଆ ବ୍ୟାଗ୍ ପସନ୍ଦ ଥିଲା, କିନ୍ତୁ ପ୍ରାଇସ୍ ବହୁତ ଅଧିକା ଥିଲା, 1500 ଟଙ୍କା। ତ ସେଥିପାଇଁ ମୁଁ ବହୁତ ଇଚ୍ଛା କରୁଥିଲି ଆଣିବା ନାଗି, ପୁଣି ମନ ହେଲାନି ଆଣିବା ନାଗି। ଦେଖନ୍ତୁ ଏଇ ବ୍ୟାଗ୍ର ଦାମ ହେଉଛି 600 ଟଙ୍କା। ତାପରେ ଆମେ ଗଲୁ ଜୋତା ସେକ୍ସନ୍କୁ। ଏଠି ଦେଖିଲୁ କି ଦେଖ ବଢ଼ିଆ ବଢ଼ିଆ ଜୋତା ସବୁ ଏଠି ସବୁ ଅଛି। କେତେ ସୁନ୍ଦର ସୁନ୍ଦର ଜୋତା ସବୁ ଅଛି। ଯେଉଁଟା ଆପଣଙ୍କ ପସନ୍ଦ ଆପଣ ସେଇଟା ନେଇପାରିବେ ବହୁତ କମ୍ ଦାମରେ। ଜୋତା ସେକ୍ସନ୍ ବହୁତ କମ୍ ଦାମ। ଦେଖନ୍ତୁ 332 ଟଙ୍କା, 329 ଟଙ୍କା, ହାଏଷ୍ଟ 500 ଟଙ୍କା। ତାପରେ ମୁଁ ଗଲି ଡ୍ରେସ୍ ସେକ୍ସନ୍କୁ। ମୋତେ ଗୋଟେ ଏଠି ଗୋଟେ ଡ୍ରେସ୍ ବହୁତ ପସନ୍ଦ ଆସିଲା। ଓ ମାଇ ଫେଭରେଟ୍ ଡ୍ରେସ୍, ବହୁତ ପସନ୍ଦ ଆସିଲା, କିନ୍ତୁ କ'ଣ ହେବ, ଏଇ ଡ୍ରେସ୍ ମୋତେ ବହୁତ ପସନ୍ଦ, କିନ୍ତୁ ମୋ ସାଇଜ୍ର ନଥିଲା, କ'ଣ କରିବି ଆଉ? ତାପରେ ତଳୁ ଦେଖିଲି, ମୁଁ କହିଲି ସେଇ କଲର୍ ଅଛି ଆଉ କ'ଣ କରିଛି ପ୍ୟାଟର୍ନ ଅଛି। ବହୁତ ଖୋଜିଲି, ବହୁତ ଖୋଜିଲା ପରେ ଆଉ ସେଭଳିଆ ଡ୍ରେସ୍ ଆଉ ମିଳିଲାନି। କିନ୍ତୁ ଡ୍ରେସ୍ଟା ମୋତେ ବହୁତ ସାଙ୍ଗ ବହୁତ ପସନ୍ଦ ହେଉଥିଲା, କିନ୍ତୁ ମୋ ସାଇଜ୍ର ବି ନଥିଲା। ଭାରି ମନ ଦୁଃଖ ଲାଗିଲା। ମୁଁ ସେଠୁ ପଳେଇ ଆସିଲି। ଆସିଲା ବେଳକୁ ଦେଖନ୍ତୁ ଷ୍ଟେସନ୍ରେ ଦେଖନ୍ତୁ କେତେ ଭିଡ଼। ଏଠି ଏଇ ଷ୍ଟେସନ୍ରେ ଆମେ କେମିତି ପଶିକି ଆସିବା ଭାବନ୍ତୁ। ହେଉଛି ମୁମ୍ବାଇ ଲୋକାଲ୍। ମୁମ୍ବାଇ ଲୋକାଲ୍ରେ ଭିଡ଼ ଦେଖନ୍ତୁ କେତେ ଭିଡ଼। ଟ୍ରେନ୍ ନ ରହିବା ଆଗରୁ ଲୋକ ଓହ୍ଲେଇ ପଡ଼ୁଛନ୍ତି, ନ ରହିବା ଆଗରୁ ଲୋକ ଓହ୍ଲେଇ ପଡ଼ୁଛନ୍ତି, ପଶିଯାଉଛନ୍ତି। ଏଠି ମୋତେ ପଶିବାକୁ ମାନେ ଭିତରକୁ ଯିବାକୁ ବି ବାଟ ମିଳିଲାନି। ତଥାପି ବହୁତ କଷ୍ଟମଷ୍ଟେ ମୁଁ ଭିତରକୁ ଯାଇକି ଆସିଲି।